କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ପାଠର ପ୍ରଥମ ପାଠଟିକୁ ଆଲୋଚନା କରିବା। ଦେଖ, ସମାନ୍ତର ସରଳରେଖା କ'ଣ? ସମାନ୍ତର ସରଳରେଖା ମାନେ କ'ଣ? ଯଦି ଦୁଇଟି ସରଳରେଖା ପରସ୍ପର ଛେଦ କରିବେନି, ହେଲା, ଲମ୍ବିକି ଯିବେ ଏମିତି। ଦେଖ, କିଏ କାହା ଛେଦ କରିବ କି? ଇଏ ଲମ୍ବିଲେ ଯିବ, ଇଏ ଲମ୍ବିବ, ଇଏ ମଧ୍ୟ ସିଧା ଲମ୍ବି ଯିବ, ଇଏ ସିଧା ଲମ୍ବିଲେ ଯିବ। କିଏ କାହା ଛେଦ କରୁଛି କି ନାହିଁ? ତେଣୁ ଏଠି ଆମେ କ'ଣ କହିବା ନା ଏଲ୍ ସରଳରେଖା ଏବଂ ଏଲ୍ ଟୁ ସରଳରେଖା ପରସ୍ପର ସମାନ୍ତର ସରଳରେଖା ଅଟନ୍ତି। କ'ଣ? ଗୋଟେ ରେଖାର ଗୋଟେ ଖଣ୍ଡୁଡ଼ି। ରେଖା ମାନେ କ'ଣ? ଏଇଟା ପୁରା ରେଖା, ତାର ଗୋଟେ ଖଣ୍ଡୁଡ଼ି। ତା ମାନେ କ'ଣ? ମଝିରେ ଗୋଟେ ପାର୍ଟ କାଟି ବାହାର କରିଦେବ, ହେଲା ନା? ଏ ପାର୍ଟ କ'ଣ କରିବା? ଆମେ ବାହାର କରିଦେବା। ବାହାର କଲେ କେମିତି ହେଇଯିବ? କେବଳ ଏମିତି ରହିଯିବ ସେ, ନାଇଁ କି? ସେ କ'ଣ ହବ ନା ଦିପଟେ ଦିଟା ବିନ୍ଦୁ ହେଇଯିବ, ଏମିତି ହେଇଯିବ। ତେଣୁ ଇଏ କ'ଣ ଅଟେ? ଇଏ ହେଉଛି ରେଖାଖଣ୍ଡ। ତାମାନେ କ'ଣ? ଗୋଟେ ରେଖାକୁ ଆମେ ଯଦି ଖଣ୍ଡ କରିବା, ଆମକୁ କ'ଣ ମିଳିବ? ରେଖା ଖଣ୍ଡ ମିଳିବ, ହେଲା? ଦେଖ, ଏଇଟା ହେଉଛି କ'ଣ? ଗୋଟେ ରେଖା ବା এবି ସରଳରେଖା ବୋଲି ଆମେ କହୁଛନ୍ତି। ଆଉ କ'ଣ ବୋଲି କହିବା? ଆଉ ଆମେ କହିବା এবି ସରଳରେଖା। এবି ସରଳରେଖା ଆମେ ଖଣ୍ଡଟି କାଟିକି ବାହାର କରିଦେବା। କୋଉ ଖଣ୍ଡଟି? এবି। ତା କାଟିକି ଏଠି ରଖିଦେଲେ, ଏଠି ଲେଖିଦେଲେ, ଦେଖ। ତେଣୁ ଇଏ କ'ଣ ହେଇଗଲା? ଇଏ ହେଉଛି ଆମର ରେଖାଖଣ୍ଡ। ତେଣୁ ରେଖାଖଣ୍ଡ, ପିଲାମାନେ, ଆରମ୍ଭ ଅଛି। ଏପଟ ଆରମ୍ଭ ହେଇକି ଏପଟେ ଶେଷ ହେଉଛି, ଏପଟ ଆରମ୍ଭ ହେଇକି ଏପଟେ ଶେଷ ହେଉଛି। ତ ରେଖାଖଣ୍ଡର ଦୁଇଟି ଆରମ୍ଭ ବିନ୍ଦୁ ଅଛି ବା ଆଦ୍ୟ ବିନ୍ଦୁ ଦୁଇଟି ଅଛି। କେତୋଟି? ଦୁଇଟି। ପ୍ରାନ୍ତ ବିନ୍ଦୁ କେତୋଟି ଅଛି? ପ୍ରାନ୍ତ ବିନ୍ଦୁ ମଧ୍ୟ କେତୋଟି ଅଛି? ଦୁଇଟି ଅଛି, କାରଣ ଏପଟେ ଶେଷ ହେଉଛି, ଏପଟେ ମଧ୍ୟ ଶେଷ ହେଉଛି। ତ ରେଖାଖଣ୍ଡର ଆରମ୍ଭ ବିନ୍ଦୁ ଦୁଇଟି ବା ଆଦ୍ୟ ବିନ୍ଦୁ ଦୁଇଟି, ଶେଷ ବିନ୍ଦୁ ଦୁଇଟି ବା ପ୍ରାନ୍ତ ବିନ୍ଦୁ ମଧ୍ୟ ଦୁଇଟି। ରେଖାଖଣ୍ଡ କାହାକୁ ନେଇ ତିଆରି? ସେ ମଧ୍ୟ ସେ ବିନ୍ଦୁମାନଙ୍କୁ ନେଇକି ତିଆରି ହେଇଥାଏ। ରେଖାଖଣ୍ଡ ଆମେ କ'ଣ କରିଥିଲେ? ଯୋଉଟା ସରଳରେଖାର ଗୋଟେ ମଝିରୁ ଖଣ୍ଡେ ବାହାର କରିଦେଲେ ସେ ରେଖାଖଣ୍ଡ। କିନ୍ତୁ ରଶ୍ମି ମାନେ କ'ଣ ନା ଗୋଟେ ସରଳରେଖାର ଅଧା କାଟିଦବ, ଅଧା କାଟିଦବ, ସେଇ ଯୋଉ ରଶ୍ମି। ତାହେଲେ ଦେଖ, ଏଇଟା ଗୋଟେ ସରଳରେଖା ଅଛି, ଅଧା ହେଲା, ମଝିରୁ କାଟି ବାହାର କରିଦିଅ, ଏଇଠି ବାହାର କରିଦିଅ, ହେଲା କି? ଏମିତି ଏଠି ରଖିଦିଅ, ଏ ଭାଗଟା କାଟି ଫିଙ୍ଗି ଦିଅ। ଆଉ କ'ଣ ଆମକୁ এবି ରଶ୍ମି ମିଳିବ। ତାହେଲେ କେମିତି ହେଇଛି ନା এবି ରଶ୍ମି ହେଇଯିବ ନା ନାହିଁ? ଏମିତି ହବ, ହେଲା? ଚିତ୍ର କେମିତି ହେଇଯିବ ଯେ ଦେଖ, ଏଇଟା ଗୋଟେ ଚିତ୍ର ହେଇଯିବ। ସେ ଏ ଆରମ୍ଭ ହେଇକି ପୁରା ବି ଆଡ଼କୁ ଏମିତି ଗୋଟେ ସାଇଡ୍ ଲାଗିବ, ହେଲା? ଯାହାର ଗୋଟେ ପଟେ ପ୍ରିନ୍ସ ଅଛି ନା, ସିଏ ହେଉଛି ରଶ୍ମି। ଏମିତି ହେଇପାରିବ କି ଭାଗ ହେଇପାରିବ ନା ବି ଆରମ୍ଭ କରିକି ଏ ପଟେ ହେଇପାରିବ। ଯେପଟେ ଆମର ନଥିଲା କି, ସେ ଭାଗଟା କାଟି ଫିଙ୍ଗା ହେଇଗଲା। ଆଉ ଆମକୁ କ'ଣ ମିଳିଲା ନା ବି ରଶ୍ମି ମିଳିଲା। ବୁଝଛ? ଦେଖ, ରଶ୍ମି ଦୁଇ ପ୍ରକାର ଅଛି। ଏପଟେ ଚିହ୍ନ ହେଇପାରିବ ନା ଏପଟେ ଚିହ୍ନ ହେଇପାରିବ। ଯଦି ଏପଟେ ଚିହ୍ନ ହେଲା, ତାକୁ ଆମେ କ'ଣ ବୋଲି ପଢିବା? ଏ ବି ରଶ୍ମି ବୋଲି ପଢିବା। ଯଦି ବି ରୁ ଏ ଆଡ଼କୁ ଆସୁଛି, ତାକୁ ଆମେ କ'ଣ ବୋଲି ପଢିବା ନା ବି ରଶ୍ମି ବୋଲି ପଢିବା। ବୁଝିପାରୁଛ ସମସ୍ତେ? ରଶ୍ମିର ଆରମ୍ଭ ବିନ୍ଦୁ କେତେ ନା ଗୋଟେ। ଦେଖ, ଏଠି ଆରମ୍ଭ ହେଇଛି, ଏପଟେ ଶେଷ ହେଉଛି। ଶେଷ ତ ନାହିଁ, ରଶ୍ମିର ଶେଷ ନାହିଁ, କେବଳ ଆରମ୍ଭ ଅଛି। ୟାର ମଧ୍ୟ ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ତେଣୁ ରଶ୍ମିର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ରଶ୍ମିର ପ୍ରାନ୍ତ ବିନ୍ଦୁ ନାହିଁ। ଯଦି ଆପଣଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ, ରଖୁଛି, ଧନ୍ୟବାଦ।